ଖୁଡ଼ି ମୁଁ ଆସୁଛି, ବହୁତ ଗୋଟେ କାମ ଅଛି ସେପଟେ, ପୁଣି ଲେଟ୍ ହେଇଗଲାଣି। ଆଉ ଶୁଣ, ତମମାନେ ସମସ୍ତେ ପାର୍ଟିକୁ ଯିବ, ଓକେ? ଖୁଡ଼ି ଆଉ ଗୋଟେ ଲଡ଼ୁ ଦିଅ ନା ପ୍ଲିଜ। ମୁଁ ଆସୁଛି ତାହେଲେ, ସମସ୍ତେ ଯେମିତି ହେଲେ ଯିବ। ନନ୍ଦ ଘରେ ସରଳ ବଡ଼ି ଖାଇ ପେଟ ପୁରିଲାନି ବୋଧେ, ଏଠିକି ଚାଲି ଆସିଲା ମାଟି ଖାଇବା ପାଇଁ। ଗୌରବ, ସେ ତୋ ଭାଇ, ତାକୁ ଏମିତି କଥା କହିବା ପାଇଁ ତତେ ଖରାପ ଲାଗୁନି? ମା, ଯଦି ସେ ସତ ସତିକା ଭାଇ ହେଇଥାନ୍ତା ତାହେଲେ ଆମକୁ ଏମିତି କୁଡ଼ିଏ ଘରେ ଛାଡ଼ି ଦେଇ ଯାଇନଥାନ୍ତା, ଆମକୁ ନେଇ ସେ ରାଜମହଲ ଭିତରେ ରଖିଥାନ୍ତା, ଆମର ବିଜନେସରେ ଇନଭେଷ୍ଟ କରି ଆମକୁ ବି ବଡ଼ ଲୋକ ହେବାରେ ସାହାଯ୍ୟ କରିଥାନ୍ତା। କିନ୍ତୁ ନାଇଁ, ଦିନକ ପାଇଁ ବି ଆମ ବିଷୟରେ ତାର କିଛି ଚିନ୍ତା ନାହିଁ। ଦେଖ କର, ଆଦର୍ଶ ନାଁରେ ତୁ ଯଦି ଆଉ ଥରଟେ ବି କହିଛୁ ନା, ମୋଠୁ ଖରାପ ଆଉ କେହି ହେବେନି। କ'ଣ କରିବ ତମେ, ମାରିବ ମୋତେ? ମାର, ମାର ମୋତେ। କିନ୍ତୁ ତାପରେ ବି ମୁଁ ଚୁପ୍ ରହିବିନି ବାପା, କାହିଁକି ନା ଯାହା ସତ ତାହା ସବୁଦିନ ପାଇଁ ସତ। ଆମେ ଭିକାରୀ ନୁହଁ ଯେ ତା ହାତ ଟେକା ଖାଇ ବଞ୍ଚିବା, ତାର ସେ ପାଳିତା ମା ଯେମିତି, ଇଏ ବି ଠିକ ସେମିତି। ଏବେ ସମସ୍ତ ଡିଟିଏଚ୍‌ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଡିଟିଏଚ୍ ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।